ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶୁଭ ସକାଳ। ତ ବନ୍ଧୁମାନେ, ଗୋଟିଏ ଛୋଟିଆ ଉଦାହରଣଟିଏ ଦେଉଛି। ବନ୍ଧୁମାନେ, ଆମର ଜଙ୍ଗଲ ବିଷୟରେ, ଯେଉଁ ଜଙ୍ଗଲରେ ଗୋଟିଏ କ'ଣ ହେଇଛି ଦିନକର ଘଟଣା। ଜଙ୍ଗଲ ଭିତରେ ତ ବିଭିନ୍ନ ପ୍ରକାରର ଯେଉଁ ମାନେ ଜୀବଜନ୍ତୁମାନେ ବାସ କରନ୍ତି। ତ ଦିନେ କ'ଣ ହେଇଛି ନା, ଗୋଟିଏ ମୂଷା ଜଙ୍ଗଲ ଭିତରେ ବୁଲୁଥାଏ। ତ ଯେତେବେଳେ ଜଙ୍ଗଲ ଭିତରେ ମୂଷାଟିଏ ବୁଲୁଥାଏ ବନ୍ଧୁମାନେ, ମୂଷାଟିକୁ ଯେତେବେଳେ ବିଲେଇମାନେ ଦେଖିଲେ, ବିଲେଇମାନେ ତାକୁ ଗୋଡ଼େଇବା ଆରମ୍ଭ କଲେ। କ'ଣ ପାଇଁ ନା, ମାନେ ମୂଷାକୁ ଖାଇବେ ଆଉ ସେମାନେ। ତ ବିଲେଇକୁ ଯେତେବେଳେ ମାନେ ବିଲେଇମାନେ ତାଙ୍କ ଭିତରେ ଯେତେବେଳେ ଦେଖିଲେ ସେ ମୂଷାଟି ଏ ଜାଗାରେ ସେ ଜାଗା ଏମିତି ଲୁଚି ଲୁଚା ଯାଉଛି, ସେମାନେ ମଧ୍ୟ ତାକୁ କେମିତି ଖାଇବେ ତାର ମାନେ ସେ ଦିଗରେ ସେମାନେ ମଧ୍ୟ ବହୁତ ଚିନ୍ତିତ ଥାନ୍ତି। ତା ଭିତରେ ଦିନେ କ'ଣ ହେଇଛି ନା, ସେ ଯେଉଁ ଦୌଡ଼ୁ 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 ମୂଷା ତ ମାନେ ଦେଖିଲା, ଗୋଟେ ସାଧୁ ଜଣକୁ ଗୋଟେ ଦେଖିଲା। ଆଉ ସାଧୁ ଜଣକ ଆଗରେ ଯାଇ ମୂଷା କହିଲା ଯେ, ସାଧୁ ବାବା, ଆଉ ମୋତେ ଟିକେ ରକ୍ଷା କର। ସାଧୁ ବାବା ଜଣକ କହିଲେ ଯେ, କ'ଣ ହେଇଛି ମୂଷିକରାଜ? ଆଉ ମୂଷିକରାଜା, କ'ଣ ହେଇଛି ତମର? ତମେ କାହିଁକି ଆଜି ଏ କଥା କହୁଛ, ମୋତେ ଟିକେ ରକ୍ଷା କର କ'ଣ ପାଇଁ କହୁଛ? ତ ସେଉଠୁ ମୂଷା କହିଲା କ'ଣ ଯେ, ବାବା, ଆଉ ମୋର ତ ମଧ୍ୟ ଜୀବନ ଅଛି। ତା ଭିତରେ ଆପଣଙ୍କର ଯେଉଁ ରହୁଛି ମାନେ ଜଙ୍ଗଲ ଭିତରେ ଯେତିକି ଜୀବଜନ୍ତୁ ବାସ କରୁଛନ୍ତି ସମସ୍ତଙ୍କର ତ ଜୀବନ ଅଛି। ତ ମୋତେ ସେମାନେ ବିଲେଇମାନେ ଆକ୍ରମଣ କରୁଛନ୍ତି, ଯେଉଁ ଗୁଡ଼ଉଛନ୍ତି ଯେ ଖାଇବା ପାଇଁ। ସେଥିଲାଗି ମୁଁ ଆପଣଙ୍କ ପାଖକୁ ଧାଇଁ ଆସିଛି ଯେ ମୋତେ ତମେ ଟିକେ ରକ୍ଷା କର। ନା କ'ଣ ଚାହୁଁଛ ତମେ? ନା ମୋତେ ତମେ ବିଲେଇ କରିଦିଅ। ତ ସେଉଠୁ ଯେତେବେଳେ ମାନେ କ'ଣ ହେଇଛି ନା, ଏଇ କଥା ଯେତେବେଳେ କହିଲେ ଯେ ମୋତେ ଟିକେ ବିଲେଇ କରିଦିଅ, ସେ ମାନେ ମାନେ ତା ଭିତରେ ଇଏ କ'ଣ କହିଲେ ଯେ ଚିନ୍ତା କରି ସେ ସେଉଠୁ ବିଲେଇ ମାନେ ରୂପ ତାଙ୍କୁ ଦେବା ପାଇଁ ଆମର ସାଧୁ ବାବା ଜଣକ ତାଙ୍କ ଯେଉଁ ପାତ୍ରରୁ ଟିକେ ମାନେ ପାଣି ଆଣି ତାଙ୍କ ଉପରେ ଛିଞ୍ଚି ଦେଲେ। ଯେଉଁ ମୂଷିକ ରାଜା ଉପରେ ଛିଞ୍ଚି ଦେଲେ। ତ ମୂଷିକ ରାଜା ଉପରେ ଯେତେବେଳେ ଛିଞ୍ଚି ଦେଲା ପରେ, ମାନେ ସିଏ ତ ମାଗିଥିଲା ବର କ'ଣ ଯେ ମୋତେ ବିଲେଇ କରିଦିଅ, କାହିଁକିନା ବିଲେଇ ସିନା ଗୁଡ଼ୁଛନ୍ତି ବୋଲି ମୋତେ ହେଉଛୁ ମାନେ ମୁଁ ମୂଷାଟେ, ମୋତେ ବିଲେଇ ମାନେ ଗୁଡ଼ୁଛନ୍ତି ଖାଇବେ ବୋଲି। ତେଣୁ ମୋତେ ବିଲେଇ କରିଦେଲେ ଆଉ କେବେ ବି ଆଉ ସେମାନେ ଖାଇବେ ନାହିଁ, ମୁଁ ତାଙ୍କ ସହ ମିଶିବି। ତ ସେଉଠୁ କ'ଣ ହେଇଛି ନା, ବାବା ଜଣକ ମଧ୍ୟ ପାଣି ଛିଞ୍ଚିଲେ। ଆଉ ପାଣି ଛିଞ୍ଚି ସାରିଲା ପରେ ଆଉ ସେଉଠୁ ପୁଣି ସିଏ କ'ଣ କଲେ ଯେ, ମାନେ ସାଧୁ ଯେଉଁ ଟିକେ ଜଳ ଆଣି ଛିଞ୍ଚି ଦେଲା ପରେ ମୂଷା ଉପରେ, ଆଉ ସାଧୁ କହିଲେ ମାର୍ଜାର ଭବ। ମାର୍ଜାର ମାନେ କ'ଣ? ମାର୍ଜାର ହେଉଛି କ'ଣ ଯେ, ଆମର ଯେଉଁ ମୂଷିକ ରାଜକୁ ଯେ ଆମର ମାନେ ମାର୍ଜାର ହେଉଛି କ'ଣ ଆମର, ଖାଲି ମନେ ଯାଉଛୁ ଆସୁ, ମାନେ ମାର୍ଜାର ମାନେ ବିଲେଇ, ଯେ ମାର୍ଜାର ଯେ ହେଇଯା। ଆଉ ସେଇଟା ତାଙ୍କର ବର ଦେଲେ। ସେଉଠୁ ମୂଷିକ ରାଜ ମାନେ ମୂଷା ମଧ୍ୟ ବିଲେଇ ହେଇଗଲା। ତ ପୁଣି ଯେତେବେଳେ ମୂଷା ବିଲେଇ ହେଇଗଲା, ମୂଷା ତ ବିଲେଇ ହେଇଗଲା, ମୂଷା ବିଲେଇ ହେଇଯିବା ପରେ ପୁଣି ଏମିତି ଜଙ୍ଗଲ ଭିତରେ ବୁଲୁ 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 ତାକୁ ବାଘମାନେ ଦେଖିଲେ। ବାଘମାନେ ତାକୁ ଆକ୍ରମଣ କରିବା ପାଇଁ ଲାଗିଲେ। ତ ବାଘ ଯେତେବେଳେ ତାକୁ ଆକ୍ରମଣ କରିବା ପାଇଁ ଲାଗିଲେ ବନ୍ଧୁମାନେ, ତ ସେଉଠୁ କ'ଣ ହେଇଛି ନା, ମାନେ ବାଘମାନେ ଯେତେବେଳେ ଆକ୍ରମଣ କରିବା ପାଇଁ ଲାଗିଲେ, ସେଉଠୁ କ'ଣ ହେଇଛି ନା, ଇଏ ପୁଣି ଚିନ୍ତାରେ ପଡ଼ିଲା ଯେ ମୁଁ ତ ମୂଷା ଥିଲି, ମୂଷାରୁ ତ ବିଲେଇ ହେଲି, ପୁଣି କ'ଣ ପାଇଁ ମାନେ ଆପଣଙ୍କର ଯେଉଁ ମାନେ ମୋତେ ଏତେ ପୁଣି ମୂଷାରୁ ବିଲେଇ ମୁଁ ହେଲି, ବିଲେଇ ହେଲା ପରେ ପୁଣି କ'ଣ ପାଇଁ ସେମାନେ ମୋତେ ବାଘ ପୁଣି ମାନେ ଆକ୍ରମଣ କରିବ, ବାଘ ଖାଇବ ବୋଲି ମୋତେ ବାହାରିଲାନି। ତାହେଲେ କ'ଣ କରାଯିବ? ପୁଣି ସେମିତି ସେ ସାଧୁ ବାବା ମାନେ ଜଣଙ୍କ ପାଖକୁ ମାନେ ମୂଷିକରାଜ ଗଲା। ଯେତେବେଳେ ମୂଷିକରାଜ ସାଧୁ ବାବା ଜଣଙ୍କ ପାଖକୁ ଗଲା ପରେ କ'ଣ ହେଇଛି ନା, କ'ଣ ହେଇଛି ରେ, ଆଉ ମାନେ ତାଙ୍କୁ ପଚାରିଲା ଯେ କ'ଣ ହେଇଛି ବିଲେଇ ମହାରାଜ, କ'ଣ ହେଇଛି? ନା ବାବା, ମୁଁ ତ ଆପଣଙ୍କୁ ବର ମାଗିଥିଲି ଯେଉଁ ମୂଷାରୁ ବିଲେଇ ପାଇଁ, ଯେ ତାଙ୍କ ସହ ମିଶିବି, ଆଉ ତାଙ୍କ ସହ ମିଶି
ହେଲେ ଆଉ ମୋତେ ସେମାନେ ଖାଇପାରିବେ ନାହିଁ। ତ ସେଇଠୁ କ'ଣ ହେଇଛି, ଯେତେବେଳେ ମାନେ ଦେଖି ତାପରେ ବାବା ଜଣକୁ ପଚାରେ, କହିଲେ ତାହେଲେ ଠିକ୍ ତମେ ତ ତମକୁ ତ ମୁଁ ବର ପ୍ରାପ୍ତି ତମେ ତ ହେଲ, ତମକୁ ତ ମୁଁ ବର ଦେଲି ଯେ ତମେ ବିଲେଇ ରୂପ ଧାରଣ କଲ। ନା ଠିକ୍ ଯେ ମୋତେ ଏବେ ବାଘମାନେ ଆକ୍ରମଣ କରିବା ପାଇଁ ମାନେ ବାହାରୁଛନ୍ତି। ଆଉ ନା ତାହେଲେ କ'ଣ କରାଯିବ, ନା କ'ଣ ଚାହୁଁଛ ତମେ, ନା ମୋତେ ତମେ ବାଘ କରିଦିଅ। ତ ସେଇଠୁ କ'ଣ ହେଇଛି ନା ମୂଷା ମାନେ ପୁଣି ମୂଷାର ଯେଉଁ ବିଲେଇ ହେଲା, ପୁଣି ବିଲେଇ ଯେଉଁ ଥିଲା ବାଘ ଯେତେବେଳେ ହେବା ପାଇଁ ସେ ମାନେ ବର ମାଗିଲା ଯେତେବେଳେ ମାନେ ସାଧୁ ବାବା ଜଣକୁ, ତା ଭିତରେ ପୁଣି ଆପଣଙ୍କର ଯେଉଁ ଆମର କ'ଣ ହେଉଛି ଯେ ସିଏ ପୁଣି ପାଣି ଛିଞ୍ଚିକି ତାକୁ ବାଘ ରୂପ ମାନେ ଦେଇଦେଲେ। ସେ ଯେତେବେଳେ ବାଘଟେ ହେଲା, ବାଘ ହେଲା ପରେ ବୁଲୁ ବୁଲୁ ତାପରେ ଯେତେବେଳେ ଦେଖିଲା ମାନେ ଏମିତି ଗୋଟେ ମଣିଷର ଯେଉଁ ବାସ୍ନା ତା ମାନେ ନିଶ୍ୱାସରେ ସିଏ ମାନେ ନେଲା। ଆଉ ତ ମାନେ କ'ଣ ହେଇଛି ନା ସେ କ'ଣ ଭାବିଲା, ବାସ୍ନା ଖାଲି ନୁହଁ ଯେ ଦେଖିଲା ତା ପେଟରେ ଭୋକ, ସେ ବାବା ଜଣକୁ ସେ ଖାଇବା ପାଇଁ ମାନେ ବାହାରିଲା। ଆଉ ତ ବାବା ଜଣକୁ ଯେତେବେଳେ ଖାଇବା ପାଇଁ ବାହାରିଲା, ତ ବାବା ଜଣକ ହସି କହିଲେ ଯେ ଆରେ ମୁଁ ତ ତତେ ବରରେ ଦେଇଥିଲି ମୂଷାରୁ ବିଲେଇ ପୁଣି ତୁ ବାଘ ରୂପ ଧାରଣ କରିବା ପାଇଁ ଇଚ୍ଛା ପ୍ରକାଶ କଲୁ, ତାପରେ ମୁଁ ବାଘ ରୂପ ବି ତତେ ଦେଲି। ହଉ ଯଦି ଠିକ୍ ଅଛି, ଯଦି ଖାଇବା ପାଇଁ ଇଚ୍ଛା କରୁଛୁ, ପେଟରେ ଭୋକ ଅଛି, ଦେନ୍ ତୁ ଖାଇଦେ ହେଲା, କିଛି ନାହିଁ। ଆରେ ମୋତେ ଖାଇକି ତୋ ଜୀବନ ଯଦି ବଞ୍ଚିଯିବ ତାହେଲେ ତୁ ଖାଇଦେ। ତ ସେଇଠୁ ମାନେ ବିଶେଷ କରି କହିବା ପାଇଁ ଗଲେ ବନ୍ଧୁ, ଯେ ମୂଷାରୁ ବିଲେଇ ରୂପ ଧାରଣ କଲା, ବିଲେଇରୁ ଯେତେବେଳେ ବାଘ ରୂପ ଧାରଣ କଲା। ତ ଉଦାହରଣ ସ୍ୱରୂପ ମୋ କହିବା କଥା କ'ଣ ବନ୍ଧୁମାନେ, ଯେ ଆପଣମାନେ ଏମିତି କିଛି କାମ କରନ୍ତୁ ଯେଉଁ କାମରେ କି ଯେଉଁ ଭଲ ବୋଲି ମାନେ ବନ୍ଧୁବାନ୍ଧବମାନେ କହିବେ। ଆଉ ତା ଭିତରେ ପୁଣି ରହୁଛି କ'ଣ, ଯେ ବିଶେଷ କରି ମାନେ ମାନେ ପିଲାଙ୍କର ଯେଉଁ ଉଦାହରଣ କ'ଣ, ଯେ ପିଲାଙ୍କ ଭବିଷ୍ୟତ ସହିତ କେବେ ବି ଆପଣମାନେ ଖେଳନ୍ତୁ ନାହିଁ। ଆଉ ମାନେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ମୁଁ ହାତ ଯୋଡ଼ି ଆପଣମାନଙ୍କୁ ମାନେ ଗୁହାରି କରୁଛି, ଆପଣମାନେ ସୁଧୁରି ଯାଆନ୍ତୁ। ସମସ୍ତଙ୍କୁ ଗୋଟେ ଭଲ ଆଖିରେ ଦେଖିବା ପାଇଁ ଚେଷ୍ଟା କରୁଛି। ଯେଉଁମାନେ ଖରାପ ମାର୍ଗରେ ଯାଉଛନ୍ତି ତାଙ୍କୁ କେମିତି ଆମେ ଭଲ ଦିଗରେ ଆଣିବୁ, ସେ ମାନେ କଥାଟିକୁ ଯେଉଁ ଆମର ଦେଇଛି ଯେଉଁ ବ୍ରେନ୍ ପାୱାର ଅଛି, ତ ବ୍ରେନ୍ ପାୱାର ଭିତରକୁ ଟିକେ ପୂରେଇକି ଆପଣମାନେ ଏତିକି ତାଙ୍କ ପାଇଁ କର୍ତ୍ତବ୍ୟ କରନ୍ତୁ। ଦେନ୍ ମୁଁ ନେକ୍ସଟ ବ୍ଲଗ୍ରେ ଦେଖିବି। ଆଉ ନଣ୍ଡା ଯେଉଁ ହେଇଛି, ଆପଣମାନେ ଦେଖୁଥିବେ, ଭିଡ଼ିଓ ଦେଖୁଥିବେ, ତ ନଣ୍ଡା ହେଇଛି ମୁଁ ଯେଉଁ କହୁଥିଲି ଗତକାଲିର ଯେଉଁ ଭିଜୁଆଲ୍ ପକାଇଥିଲି, ଆଜି ଆମର ହେଉଛି 11 ଦିନ, କାଲି ଗଲା ଯେଉଁ ବଡ଼ମାର 10 ଦିନ ଗଲା। ଆମେ ସେଥିପାଇଁ ମାନେ ନଣ୍ଡାଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମାନେ ଏତିକି ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଳି ଭିକ୍ଷା କରୁଛି। ସେ ଯେଉଁଠି ଥାନ୍ତି, ଯେମିତି ଥାନ୍ତି, ଖୁସିରେ ରୁହନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ। ଦେନ୍ ଆମର ତ ଆଜି 11 ଦିନ। ଆପଣମାନେ ଭାବିବେ ଯେ କ'ଣ ପାଇଁ ପିଲା ତ ଚୁଟି ଦାଢ଼ି ସବୁ ଥିଲା, ନିଶ ଥିଲା, ପୁଣି କ'ଣ ପାଇଁ ନଣ୍ଡା କ'ଣ ପାଇଁ? ଯେହେତୁ ଆମର ବଡ଼ମା ହେଉଛି ଆଜକୁ 11 ଦିନ ହେଲା ସେ ମୃତ୍ୟୁବରଣ କରିସାରିଛନ୍ତି। ଆଉ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଆପଣମାନଙ୍କ ପାଖରେ ତା ଭିତରେ ମଧ୍ୟ ଯେଉଁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆମକୁ ଏ ଦୁନିଆ ବଡ଼ଦାଣ୍ଡ ଯେଉଁ ଚଲେଇବା ଶିଖିଛନ୍ତି। ଆଉ ତେଣୁ ମୁଁ ସମସ୍ତଙ୍କ ପାଖରେ ମୁଁ ଅଳି ଭିକ୍ଷା କରୁଛି, ଆମକୁ ଖୁସିରେ ସୁଖରେ ଶାନ୍ତିରେ ରଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।